ଆସିଗଲି। ଆଲୋ ଆଲୋ ମୋ ଧନ ଆସିଲାଣି। ଖରାଟାରେ ବୁଲି ବୁଲି ମୋ ଧନର ମୁହଁଟା କଳା କାଠ ପଡିଗଲାଣି। ହେ ଭଗବାନେ, ମୋ ପୁଅକୁ ଆଉ କେତେ ଯେ କଷ୍ଟ ଦେବ। ମା ଲୋ ମା, ଗାଁ ଗାଁ ବୁଲି ମତେ ଭାରି ଥକା ଲାଗିଲାଣି ଲୋ। ଘର ଦିଟା କଣ ଖାଇବାକୁ ଦେଲୁ, ମୁଁ ଖାଇ ମୋ ପେଟ ପୂଜା କରିବି। ହଉ ରେ ଧନ, ହାତ ଗୋଡ ଧୋଇ ଏଇଠି ବସିଥା। ଘରେ କଣ ଅଛି ମୁଁ ଦେଖୁଛି। ଏଇ ଗଲି ଆଉ ଏଇ ଆଇଲି। ହଉ ଲୋ ମା। जगत मोठारे तुमार
नमो नमो जगबंधु नीलाद्रि बिहारी नमो नमो जगबंधु केशव मुरारी नमो नमो जगबंधु संसार कारिणी नमो नमो प्रभु प्रिया सिंदूर दुलानी नमो नमो जगबंधु संसार कारिणी नमो प्रभु जार प्रिया सिंदूर दुलानी ସରଗ ସୁନ୍ଦର ଛେଣ୍ଡିଆଟେ ହାତ ବଡ଼ ଥାଇ ଖଣ୍ଡିଆଟେ ହେଇଟି ନାନୀ ଦେଖେ ବା ଏଡ଼େ ବଡ଼ ପେଟଟା ଧରି ବୁଲୁଛି କିନ୍ତୁ କିଛି କାମ ଧନ୍ଦା ନ କରି ନାଚିବା ପାଇଁ ନିତି ଚାଲି ଆସେ तुम्हारी कृपा रे ओ भूमतल भाई ଆଜି ବଞ୍ଚି ଗଲି ଲୋ ମା ନହେଲେ ଗାଁ ପିଲା ଗୁଡାକ ଆଜି ମତେ ମାରୁ ମାରୁ ମାରି ଦେଇଥାନ୍ତେ ଲୋ ମା ଆରେ ମତେ ତ ବହୁତ ଜୋରରେ ଭୋକ ଲାଗିଲାଣି ଘରକୁ ଯାଉଛି ମା କଣ କରିଥିବ ଖାଇବି କହିବି ଖାଇବାକୁ ଦେ ଆରେ ତତେ ମନା କଲି ପରା ଘରେ କିଛି ନାହିଁ ତତେ କଣ ଖାଇବାକୁ ଦେବି ବା ମତେ ଭାରି ଭୋକ ତୁ ଯାଉନୁ କାମ କରିକି ଆଣିକି ଖାଇବୁ ମୁଁ କାମ ଦାମ କିଛି କରିପାରିବିନି ମୁଁ କଣ ଏଠି ବୁଢୀ ବୟସରେ କାମ କରିକି ଆଣିକି ଦେବି ତୁ ଖାଲି କେମ୍ପିବୁ ହଁ ମୁଁ କେମ୍ପିବି କଣ କହିଲୁ କି ଭୋକ ଲୋ ମା ଘରେ ତ ମାକୁ କହିଲି ମୁଁ ଘର ଛାଡିକି ଯାଉଛି ଏବେ ଜୀବନ ରହି ଲାଭ କଣ ଯାଉଛି ମୁଁ ଏ ଗଙ୍ଗା ନଦୀକୁ ଦେଇ ମୁଁ ଜୀବନ ମୋର ହାରିଦେବି ଆରେ ଏଠି ତ ଜଳ ଯାଉଛି ଏଇ ଜଳ ପିଇ ଭୋକ ମେଣ୍ଟେଇବାକୁ ପଡିବ ଦୁକାନ ଖୋଲିନି
ଆରେ ଏ ପାଣି ତ ପୁରା କ୍ଷୀର ଭଳିଆ ଲାଗୁଛି। ଭାତ ଖାଉ, ଡାଲି ଖାଉ, ଆମିଷ ଖାଉ, ଶାଗ ଖାଉ, ପୋଟଳ କଷା ଖାଉ, ଚିକେନ ଖାଉ। ମାଉଁସ ଖାଉ। ପିଲାଟି କେମିତି ଭୋକରେ ଆଳୁ ପାଉଟୁ ହେଇଯାଉଛି। ହଁ ମାତା ଦେଖୁନାହାନ୍ତି ବିଚରାଟା ଖାଇବା ଜିନିଷ ନାମ କହି କେମିତି ଖାଲି ପାଣି ଗୁଡାକ ପିଇଯାଉଛି। ହଉ ତୁମେ ଯାଅ ଗୋଟିଏ ହାଣ୍ଡିରେ ଖାଇବା ଜିନିଷ ସବୁ ଭର୍ତ୍ତି କରି ତା ପାଖକୁ ଭସାଇ ଦେବ। ଆଜ୍ଞା ମାତା ଭଲ କଥା ମତେ କହିଲେ ମୁଁ ଯାଉଛି। ଆରେ ସେଠି କଣ ଗୋଟେ ହାଣ୍ଡି ଆସୁଛି, ଦେଖେ ତ ଏଇ ହାଣ୍ଡି ଭିତରେ କଣ ଅଛି। ଆରେ କି ବାସ୍ନା, ରାଜମହଲର ଖାଦ୍ୟ ଭଳି। ଦେଖି ଖୋଲିବା। ଆରେ ଆ ଭିତରେ ତ ଖାଦ୍ୟ। ଯା ମୁଁ ଆଗେ ଖାଇଦିଏ, ତାପରେ ଯାହା ହବ ଦେଖାଯିବ। ଡାଲି, ଆମ୍ବିଳ, ପୋଟଳ କଷା। ଆରେ ମୋ ପେଟ ତ ଏବେ ପୁରିଗଲା। ଏବେ ଏଇ ବଳକା ଖାଦ୍ୟକୁ ଯାଉଛି ମୁଁ ମୋ ଘରକୁ ନେଇଯିବି। ମୋ ମା ଦେଖିଲେ ଭାରି ଖୁସି ହେବ। ଜୟ ଜଗନ୍ନାଥ। ଆଜିର ମଞ୍ଚସ୍ଥ ନାଟକ ମାଡ଼ହାଣ୍ଡି କଥା। नाट्यकार गोपाल प्रहराज। नाट्य निर्देशना स्तुति प्रज्ञा दीदी। नाट्य परिचालना गजेंद्र सार, इमरान सार, लक्ष्मीधर सार, मनोज रमेश सार।
ଅଧିକାରୀ ଶ୍ରୀଯୁକ୍ତ ବନଜ କୁମାର ଷଡ଼ଙ୍ଗୀ ପ୍ରଧାନ ଶିକ୍ଷକ। ଅନ୍ୟତମ ସହଯୋଗୀ ଯୋଗ ଶିକ୍ଷକ ଶ୍ରୀମତୀ ମିତାଞ୍ଜଳି ମିଶ୍ର। ବାଦ୍ୟଯନ୍ତ୍ରରେ ସହଯୋଗିତା ସୁଦର୍ଶନ ସାର୍ ଏବଂ ଅନ୍ୟମାନେ। ଅନ୍ୟାନ୍ୟ ସହଯୋଗୀ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଛାତ୍ରଛାତ୍ରୀଗଣ। ଅଭିନୟରେ ବଡ଼ପୁରୀ ପିଏମ୍ ଶ୍ରୀ ସରକାରୀ ବଡ଼ପୁରୀ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ। ଆସନ୍ତୁ ଆସନ୍ତୁ ଦେଖିବା ନାଟକର ଅନ୍ତିମ ପର୍ଯ୍ୟାୟ ମାରହାଣ୍ଡି କଥା। ଦେଖ ତ ମୁଁ ତୁମ ପାଇଁ କଣ ଆଣିଛି। ଆରେ ମା କଣ ଘରେ ନାହିଁ। ଯାଉଛି ହାଣ୍ଡିକୁ ଶିକା ଉପରେ ରଖିଦେବି। तू जाए आगे खाई दे तापर मु तो सब कथा कहबी। टुकाटा तो कहलानी हो मु जाउची आग पेट पुराई खाई देबी तापरे ये टुका कतरु सब कथा जानिबी से हांडीडी को कोठु आनची। हां
ହଉ କହୁଛି ଶୁଣ। ବଢିଆ ହେଲା ଆମ ମା ପୁଅ ଦୁହେଁକୁ ଆଉ କାମ କରିବାକୁ ପଡିବନି। ତୁ ନିଜେ ଯାଇ ସେଠୁ ଖାଇବା ଆଣିବୁ, ଆମେ ମା ପୁଅ ଦୁହେଁ ମିଶିକି ଖାଇବା। ହଁ ବୁଝିଲୁ? ହଇରେ ଗୋପାଳ, ଏକଥା ଯେମିତି ତୋର ମୋର ଭିତରେ ରହିବ, କେହି ଯେମିତି ନ ଜାଣନ୍ତି। ଜାଣିଛୁ ଆଜିକାଲି କାନ୍ଥ ବାଡରେ ବି କାନ ଅଛି, ବୁଝିଲୁ? ହଉ ଲୋ ମା, ଏକଥା ତୋର ଆଉ ମୋ ଭିତରେ ରହିଲା, ଆଉ କାହାରିକି କହିବେନି। ହଉ। ଆରେ ଗୋପାଳ, ତୋ ମା କଣ ମାସେ ଭଳି କାମକୁ ଯାଉନି? ତୋର ବି ଦେଖା ନାହିଁ, କଥା କଣ? ନାଇଁ ମୋ କିଛି ନୁହେଁ। ନାଇଁ ମୋ କିଛି ନୁହେଁ। ତୁ ତୋ କାମରେ ଯା, ମୁଁ ମୋ କାମରେ ଯିବି। ମୁଁ ଯାଉଛି। ଭଲ କଥା ତ, କି କାମ କରୁଛି କେଜାଣି, କଥା ନଇ ପଳାଇଲା। କଥାଟା କହିଲାନି, କଥାଟା ଭାବି ଭାବି ନିଶ ହେଇଗଲା। ଆଜି କଣ ହାଣ୍ଡି ଆସିବନି ନା କଣ? ମତେ ତ ଭାରି ଭୋକ, କଣ କରିବି ଏବେ? ସଖୀ, ଦେଖିଲ ଏ ପିଲାକୁ? ହଁ ମାତା, ସେ ଆଜି ବି ମାଗଣା ଖାଇବାକୁ ଆସିଗଲାଣି। ଏ ପିଲା ପୁରା ଅଳସୁଆ ହେଇଗଲାଣି, ୟାକୁ ଉଚିତ ଶିକ୍ଷା ଦେବାକୁ ଦରକାର। ହଁ, କଣ କରିବେ ମାତା? ରୁହ, ମୁଁ ମାଡ଼ ମାନଙ୍କୁ ଡାକୁଛି, ସେଇମାନଙ୍କୁ ତୁମେ ହାଣ୍ଡିରେ ପୁରାଇ ନରକକୁ ଭସାଇ ଦେବ। ଆଜ୍ଞା ମାତା। ଆରେ ବୃଦ୍ଧା, ବଇଠା, ଚାକୁଡ଼ା, ସବୁ ଆସିଯାଅ। ଯିଏ ଆଗକୁ ଯିବ, ତୁମେ ତା ଉପରକୁ ଦେଖାଇଦେବ। ଆଜ୍ଞା ମାତା। ଆରେ ହାଣ୍ଡି ଆସିଗଲା ରେ, ଆସିଗଲା ରେ, ହାଣ୍ଡି ଆସିଗଲା ରେ। କି ବିଶାଳ ମା! କି ଚାପୁଡ ଲୋକ! ବିଶାଲ ମା, କି ଚାପୁଡ! ଓହୋ, ମୋ ମା ବି ତ ସବୁବେଳେ ଅଳସୁଆ ହଉଥିଲା।
ଯାଉଛି ହାଣ୍ଡିଟାକୁ ଘରକୁ ନେଇଛି ମୋ ମା ପୁଳେ ଖାଉ ଏଇ ମାଡ଼ରୁ ସେ ଉଚିତ ଶାସ୍ତି ପାଉ। ଏବେ ଦୁଃଖ ଧନ୍ଦାର ଦିନ ଗଲା, ଏବେ ଖାଲି ବସି ଖାଇବି, ଗାଁ ଗାଁ ବୁଲି ମାମୁଲି ତିଗିରି କରିବି। କାହା ଜିଭରେ ହାଡ଼ ଅଛି ଯେ ମୋ ମୁହଁରେ ଜବାବ ଦବ? ଯାଏ ଲୋ ମା, ଦେଖେ ଯାଏ ମୋ ପୁଅ ମୋ ପାଇଁ କଣ କଣ ସୁଆଦିଆ ଖାଦ୍ୟ ଆଣିଥିବ, ପେଟ ପୁରାଇ ଖାଇଦିଏ। ଯାଏ ଲୋ ମା। ଯାଉଛି ଖାଇବି। ଘର ପଛପଟେ ଲୁଚେଇ ଦେଇ ଆସିବି।
ମାଲୋ ମା ତୁ ଯାହା ଯାହା ପଚାରିବୁ ମୁଁ ଗୁଟି ଗୁଟି କରିକି ସତ କହିବି। ଆଉ ଶୁଣେ, ପ୍ରଥମ ଖାଦ୍ୟ ଗୁଡା ତ ଏତେ ସୁଆଦିଆ ହେଇଥିଲା। ଶେଷରେ ମତେ ଏମିତି ଖାଦ୍ୟ ଖୁଆଇଲୁ ଯେ ମୋ ପେଟରୁ ତ ସେ ଖାଦ୍ୟ ଗୁଡା ଜମା ସରୁ। ସବୁ ତ ତୋ ଭୁଲ, ମୁଁ କି ଭୁଲ କଲି ଯେ? ହଁ, ସବୁ ତ ମୋରି ଭୁଲ ଆଉ। ହଉ ଶୁଣେ, ଏଇ କର୍ମମୟ ଜୀବନରେ କାମ କରି ବଞ୍ଚିବା ଉଚିତ, ବୁଝିଲୁ? ଦେଖିଲୁ ନା କି ହୀନ ସେ ହେଲା ଆମର। ସେଥିପାଇଁ ପରା ଭାଗବତରେ ଲେଖା ଯାଇଛି, କର୍ମ ମୋହର ନିଜ ଗୁରୁ। ଉଦ୍ଧବ ତୁ କେତେ ପଚାରୁ? ଆରେ ଶୁଣୁ, ଅଳସୁଆ ସବୁବେଳେ ଦୁଃଖ ପାଏ। ସେଥିପାଇଁ ପରା ଗୋପବନ୍ଧୁ ଦାସ କହିଛନ୍ତି, ମାନବ ଜୀବନ ବର୍ଷ ମାସ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯାଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଭାବୁଛନ୍ତି କି ନାଟକଟା ସରିଗଲା, ଇଏ ପୁଣି କିଏ? ମୁଁ ଆପଣମାନଙ୍କ ମଧ୍ୟରୁ ଜଣେ। ଆପଣମାନେ ସମସ୍ତେ ଏଇ ନାଟକ ମାଡ଼ହାଣ୍ଡି ବିଷୟରେ ପୁଣି ଅଧିକେ ଆଗରୁ ଅବଗତ ଥିବେ। ଏହି ନାଟକ ମାଧ୍ୟମରେ ଆପଣମାନଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିବା ଏବଂ କିଛି ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରିବା ଆମର ଏହି କୁନି କୁନି ପିଲାଙ୍କର ଛୋଟ ପ୍ରୟାସ ଥିଲା। ନାଟକଟି ଦେଖି ସାରିଲା ପରେ ମୁଁ ଏହି ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଏହି ନାଟକଟିରେ ମାର ଚରିତ୍ର, ଯେଉଁଥିରେ ମା ତାର ପୁଅ ଗୋପାଳକୁ ଶିକ୍ଷା ମାଗି ନ ଆଣିବା ପାଇଁ ହତୋତ୍ସାହିତ ନ କରି ଯଦି କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ଯୋଗାଇଥାନ୍ତେ, ଏବେ ତାଙ୍କୁ କିମ୍ବା ତାଙ୍କ ପୁଅକୁ ଆଜି ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଏବେ ଆପଣ ଭାବିବେ ଏଥିରେ ଅସୁବିଧା କ'ଣ ହେଲା? ଶେଷ ସମୟରେ ସେମାନଙ୍କୁ ଅନେକ ଧନରତ୍ନ, ଟଙ୍କା ପଇସା ତ ପ୍ରାପ୍ତ ହେଲା। ଆପଣମାନେ ଟିକେ ଭାବନ୍ତୁ ତ, ଯଦି ଏସବୁ ସେମାନଙ୍କୁ ମିଳିନଥାନ୍ତା ତେବେ କ'ଣ ହୋଇଥାନ୍ତା? ବାପା ମା ହିସାବରେ ପିଲାମାନଙ୍କୁ ଆମେ ସବୁବେଳେ ସର୍ଟକଟର ରାସ୍ତା ନ ଆପଣେଇ, ଲୋଭର ବଶବର୍ତ୍ତୀ ନ ହୋଇ କଠିନ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଇବା। ତାପରେ ଯିବା ଗୋପାଳର ଚରିତ୍ରକୁ। ଯିଏ କୌଣସି ପରିଶ୍ରମ ନ କରି ଲୋଭର ବଶବର୍ତ୍ତୀ ହୋଇ ସର୍ଟକଟର ରାସ୍ତା ଚୟନ କରିଥିଲା। ସେମିତି ନ କରି ଯଦି କଠିନ ପରିଶ୍ରମ କରିଥାନ୍ତା, ପରିସ୍ଥିତି ଆଜି କିଛି ଅଲଗା ପ୍ରକାର ହୋଇଥାନ୍ତା। ମାନୁଛି ଶେଷରେ ସେ ତାର ଭୁଲ ବୁଝିପାରିଲା। ତେଣୁ ବଡ଼ ଲୋକମାନେ କୁହନ୍ତି, ବେଳ ଥାଉ ଥାଉ ସାବଧାନ। ତାପରେ ଯିବା ଗୋପାଳର ସାଙ୍ଗ ରମ୍ୟା, ଯାହାର ଏକମାତ୍ର ପ୍ରୟାସ ଥିଲା କେବଳ ଗୋପାଳ କ'ଣ କରି ପଇସା ଉପାର୍ଜନ କରୁଛି ଜାଣିବା। ପର କଥାରେ ମୁଣ୍ଡ ଖେଳାଇବା, ପର କଥା ଚର୍ଚ୍ଚା କରିବା, ପରର ନିନ୍ଦା କରିବା, ଏହା କ'ଣ ପ୍ରକୃତରେ ଠିକ? ନା, ଏମିତି ଆମେ ନିଜେ କରିବା ନାହିଁ କିମ୍ବା ପିଲାମାନଙ୍କୁ ଏମିତି କରିବା ପାଇଁ ପରାମର୍ଶ ଦେବା ନାହିଁ। ଏବେ ଯିବା ଗଙ୍ଗା ମାତା। ଗଙ୍ଗା ମାଙ୍କ ଚରିତ୍ର ଅତ୍ୟନ୍ତ ମନମୁଗ୍ଧକର ଥିଲା। ମା କୋମଳମତି ହୃଦୟ ତାର ପିଲାକୁ ଭୋକ ବିକଳରେ ଦେଖି ସହ୍ୟ କରିପାରିଲା ନାହିଁ। ତେଣୁ ସେ ତାକୁ ଖାଇବାକୁ ଖାଦ୍ୟ ଦେଲେ। ହେଲେ ହେଲା କ'ଣ? କଥାରେ ଅଛି ପରା, ମଣିଷକୁ ମାଗଣା ମିଳିଲେ ସେ ପିଚୁ ଗିଳିଯିବ। ଯେତେବେଳେ ମାତା ଅନୁଭବ କଲେ ଯେ ଗୋପାଳ ତାକୁ କରୁଣାର ଦୁରୁପଯୋଗ କରୁଛି, ତାକୁ ସଠିକ ରାସ୍ତା ଦେଖାଇବାକୁ ଯାଇ ଉପଯୁକ୍ତ ଦଣ୍ଡ ମାଧ୍ୟମରେ ଶିକ୍ଷା ଦେଲେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।